ମଣିଷ ଘରେ କୁକୁର ବିଲେଇ ଘୋଡ଼ା ରଖେ, କିନ୍ତୁ ଜଣେ ମହିଳା ଅଛନ୍ତି ଯିଏକି ତାଙ୍କ ଘରେ 1 ଲକ୍ଷରୁ ଅଧିକ ଅସରପା ରଖିଛନ୍ତି ଏବଂ 100ରୁ ଅଧିକ ପଶୁ ରଖିଛନ୍ତି। ଏସବୁ ମହିଳା ଜଣଙ୍କ ଗୋଟିଏ ଦିନରେ କରିନାହାନ୍ତି, ଅନେକ ମାସର ଚେଷ୍ଟା ପରେ ମହିଳା ଜଣଙ୍କ ଏପରି କରିଛନ୍ତି। ତେବେ ମହିଳା ଜଣଙ୍କ ସେମାନଙ୍କୁ ବନ୍ଦୀ କରି ରଖିଥିବାରୁ ତାଙ୍କୁ ଗିରଫ କରାଯାଇଛି। ଏହି ମହିଳା ଜଣଙ୍କ ହେଉଛନ୍ତି ଆମେରିକାର ବାସିନ୍ଦା। ମହିଳାଙ୍କ ନାମ ହେଉଛି କିରଣ କେସ୍ ଏବଂ ସେ ମହିଳା ଜଣଙ୍କ ପଶୁଙ୍କୁ ବହୁତ ଭଲ ପାଆନ୍ତି। ଏହାପରେ ମହିଳା ଜଣଙ୍କ ତାଙ୍କ ଘରେ ପଶୁ ପାଳିବା ଆରମ୍ଭ କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଘରେ ଏତେ ପରିମାଣରେ ପଶୁ ଅଛନ୍ତି ବୋଲି। ତାଙ୍କ ଘରେ ଲକ୍ଷ ଲକ୍ଷ ଅସରପା ଥିଲେ। ତେବେ ସୂଚନା ଅନୁସାରେ ମହିଳା ନିଜକୁ ସମାଜସେବୀର ପରିଚୟ ଦେଇ ସେଠାରେ ରହୁଥିଲେ। ଅନ୍ୟ କେତେକ ପଶୁ ନିର୍ଭରଶୀଳ ଭାବରେ ତାଙ୍କ ଘରେ ରହୁଥିଲେ। କିଛି ଦିନ ପରେ ତାଙ୍କ ଘରୁ ଦୁର୍ଗନ୍ଧ ଆସିବାକୁ ଲାଗିଲା, ଯାହାଫଳରେ ପାଖ ପଡ଼ୋଶୀମାନେ ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲେ। ଏହାପରେ ପୋଲିସ ଆସି ତଦନ୍ତ କରିଥିଲା। ପୋଲିସ ଦେଖିବାକୁ ପାଇଥିଲା ତାଙ୍କ ଘରେ 118 ଠେକୁଆ, 150 ପକ୍ଷୀ, 7ଟି କଇଁଛ ଏବଂ 3ଟି ସାପ ଅଛନ୍ତି ଏବଂ ଏହା ସହିତ ଲକ୍ଷ ଲକ୍ଷ ଅସରପାଙ୍କୁ ଦେଖିବାକୁ ମିଳିଥିଲା। ତେବେ ମହିଳାଙ୍କ ଘର ଭିତରର ବାୟୁ ଏତେ ପରିମାଣରେ ପ୍ରଦୂଷଣ ହୋଇଥିଲା, ସେଠାରେ ଅମ୍ଳଜାନର ଅଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ଛଡ଼ା ମହିଳା ଜଣଙ୍କ ପଶୁମାନଙ୍କ ଉପରେ ଅତ୍ୟାଚାର କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ମହିଳା ଜଣଙ୍କୁ ତାଙ୍କ ସାଙ୍ଗମାନେ ବେଲ୍ରେ ଆଣିବା ବେଳେ ପୋଲିସକୁ କହିଥିଲେ ସେ ଜଣେ ପଶୁପ୍ରେମୀ ବୋଲି, ସେ କେବେ ପଶୁମାନଙ୍କ ଉପରେ ଅତ୍ୟାଚାର କରିପାରିବେ ନାହିଁ। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।